ଏସିଆର ଦୀର୍ଘତମ ବନ୍ଧ ହେଉଛି ହୀରାକୁଦ ବନ୍ଧ। ଯଦି ଆପଣ ହୀରାକୁଦ ଡ୍ୟାମ୍ର ଗୋଟିଏ ପାର୍ଶ୍ୱରେ ଛିଡ଼ା ହୋଇ ଆର ପାର୍ଶ୍ୱକୁ ଅନାଇବେ, ତେବେ ଆପଣଙ୍କ ଆଖି ମଧ୍ୟ ପାଇବନି। ତେବେ ଯଦି କୌଣସି କାରଣବଶତଃ ଏତେ ବିଶାଳ ବଡ଼ ହୀରାକୁଦ ବନ୍ଧ ଭାଙ୍ଗେ, ତେବେ କ'ଣ ହେବ? ଦର୍ଶକ ବନ୍ଧୁ, ହୀରାକୁଦ ବନ୍ଧ 1957 ମସିହାରେ ଜବାହରଲାଲ ନେହେରୁଙ୍କ ଦ୍ୱାରା ସ୍ଥାପିତ କରାଯାଇଥିଲା। ତେବେ ଏହି ହୀରାକୁଦ ଡ୍ୟାମ୍ ହେଉଛି ଏସିଆର ଦୀର୍ଘତମ ନଦୀବନ୍ଧ ଯୋଜନା, ଯାହାର ଲମ୍ବ 25 କିଲୋମିଟର ଏବଂ ଉଚ୍ଚତା 60 ମିଟର ବା 200 ଫୁଟ। ତେବେ ଆପଣ ଚିନ୍ତା କରିପାରୁଥିବେ କେତେ ବିଶାଳ ବଡ଼ ଏହି ଡ୍ୟାମ୍। ତାହେଲେ ଦର୍ଶକ ବନ୍ଧୁ, ଏହି ଡ୍ୟାମ୍ର କ୍ୟାପାସିଟି ହେଉଛି 5.896 କ୍ୟୁବିକ୍ ମିଟର, ଯାହାକି 5.896 କ୍ୟୁବିକ୍ ମିଟର ଜଳ ଏହି ଡ୍ୟାମ୍ରେ ରହିପାରିବ। ତେବେ ଏହାଠାରୁ ଜଳସ୍ତର ଯଦି ଅଧିକା ବୃଦ୍ଧି ପାଇବ, ତେବେ ବିପଦ ବଢ଼ିଯିବ ହୀରାକୁଦ ଡ୍ୟାମ୍ ଭାଙ୍ଗିବାର। ଆଉ ଆପଣମାନେ ଜାଣିଥିବେ ହୀରାକୁଦ ଡ୍ୟାମ୍ଟି ମହାନଦୀରେ ଅବସ୍ଥିତ। ତେବେ ଯଦି କୌଣସି କାରଣବଶତଃ ହୀରାକୁଦ ବନ୍ଧଟି ଭାଙ୍ଗେ, ତେବେ ମହାନଦୀ ସହିତ ଯୋଡ଼ି ହୋଇଥିବା ଶାଖା ନଦୀରେ ମଧ୍ୟ ଭୟଙ୍କର ପାଣି ଆସିବ, ଯାହାକି କଟକ ପାଖରୁ ହୀରାକୁଦ ପର୍ଯ୍ୟନ୍ତ ଯେତେ ସବୁ ଅଞ୍ଚଳ ଅଛି ସବୁକିଛି ଜଳମଗ୍ନ ହୋଇଯିବ ଏବଂ ସବୁଠାରୁ କ୍ଷତିଗ୍ରସ୍ତ ହେବ ସମ୍ବଲପୁର ସହର ଏବଂ ଗାଁ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଆଡ଼େ ଜଳମଗ୍ନ ହୋଇଯିବ। ହୀରାକୁଦ ବନ୍ଧ ଓଡ଼ିଶା ସମେତ ଏହାର ପଡ଼ୋଶୀ ରାଜ୍ୟମାନଙ୍କୁ ବିଦ୍ୟୁତ ଶକ୍ତି ଯୋଗାଇ ଆସିଥାଏ। ତେବେ ଏହି ଡ୍ୟାମ୍ଟି କେବେ ଭାଙ୍ଗିଯାଏ, ତାହେଲେ ଏହା ଉପରେ ନିର୍ଭର କରୁଥିବା ରାଜ୍ୟଗୁଡ଼ିକ ଯେପରିକି ଓଡ଼ିଶା, ଛତିଶଗଡ଼ ଏବଂ ଝାଡ଼ଖଣ୍ଡର ଅନେକ କାରଖାନା ଓ ସହରାଞ୍ଚଳ ଅଚଳ ହୋଇ ରହିଯିବ ଏବଂ କିଛି ଦିନ ପାଇଁ ଅନ୍ଧାରରେ ବୁଡ଼ି ରହିବ। ତେବେ ଆପଣମାନେ ଜାଣିଥିବେ ଗୋଟିଏ ଡ୍ୟାମ୍ ତିଆରି ହେବାର ଉଦ୍ଦେଶ୍ୟ ବିଦ୍ୟୁତ ଉତ୍ପାଦନ, ଜଳସେଚନ ଏବଂ ବନ୍ୟା ନିୟନ୍ତ୍ରଣ ହୋଇଥାଏ, ଯାହାକି ପ୍ରତିବର୍ଷ ଭୟଙ୍କର ବନ୍ୟା ଆସିବ ଏବଂ ଲକ୍ଷାଧିକ ଧନ ଜୀବନ ନଷ୍ଟ ହେବ। ତେବେ ଏହା ଯୋଗୁଁ ମଧ୍ୟ ବିଦ୍ୟୁତ ଉତ୍ପାଦନରେ ଏବଂ ଚାଷ କାମରେ ମଧ୍ୟ ବହୁତ ପ୍ରଭାବ ପଡ଼ିବ। ତେବେ ଆପଣମାନଙ୍କୁ କହି ରଖୁଛୁ, ହୀରାକୁଦ ଡ୍ୟାମ୍ ଭାଙ୍ଗିବା ଏତେ ସହଜ ନୁହେଁ, କାରଣ ଯେବେ ଜଳସ୍ତର ବୃଦ୍ଧି ପାଏ ବିପଦ ସଂକେତ ଉପରକୁ, ତେବେ ଡ୍ୟାମ୍ କର୍ତ୍ତୃପକ୍ଷ ଗେଟ୍ ଖୋଲି ଦିଅନ୍ତି, ଯାହାକି ଅଧିକ ଜଳ ନିଷ୍କାସିତ କରାଯାଏ। ତେବେ ଯଦି କାରଣବଶତଃ ହୀରାକୁଦ ଡ୍ୟାମ୍ଟି ଭାଙ୍ଗେ, ତ ଆପଣ ଜାଣିପାରିଲେ ରାଜ୍ୟରେ କ'ଣ ସବୁ ହେବ। ତେବେ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍ ଓ କମେଣ୍ଟ କରନ୍ତୁ ଏବଂ ଏହିଭଳି ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରି ରଖନ୍ତୁ। ଜୟ ମା ସମଲେଇ।